नमस्कार, जवाब मागुची ओडिशार एक स्वतंत्र अध्याय को स्वागत करुच्ची मु शांति भूषण। आज जवाब मागुची ओडिशार प्रसंग होउची चासी को धोका। एबे आम आसी पहुँचीचु नवरंगपुर कलाहांडी सीमा इंद्रावती प्रकल्पर देवपाली ड्याम निकट रे। मो पछपटे आप देख पाते ड्याम अच्छी एवं किसी लोक अच्छा चाषी अच्छा विस्थापित लोक आम सहित सामिल होती। सरकार यही चाषी मानू विस्थापित मान धोका दे सरकार कही 6 वर्ष तले जो निर्वाचन थी 2014 से पूर्व मुख्यमंत्री आसी कही अंचल अर्थात नवरंगपुर तीनोटी ब्लक पखापाखि 15,000 हेक्टर जमी जलसेचित हम यही ड्यम्रु पा जीव एवं 50,000 चाषी उपकृत होते कि पखापाखि 6 वर्ष 7 वर्ष हो गला गोटे एकर जमी भी जलसेचित हो पारा ना। आज चाषी अभियोग करेंगे सरकार को जवाब मागे सरकार जहाँ कही कहीं पूरण कले जलसेचन जो स्वप्न देखे सरकार इंद्रावती ड्यम्रु पा जीव जलसेचित हम जमी कहीं कले ना। आम आरंभ करवा कार्यक्रम जो मैंने आप देखुं ये अंचल लोक मैंने जो मैंने चाषी अच्छा विस्थापित अच्छा से पाखक प्रथम आरंभ करवा। अच्छा आपड़ ये अंचल बुढ़ी अंचल मुख्य लिडर अच्छा जो स्वप्न सरकार देखते नवरंगपुर से स्वप्न के पूरण चाषी आज्ञा चाषी तो गोटे मद पूरण है ना आज्ञा। सर्वप्रथम आपको धन्यवाद दूसरी अर्गस न्यूज को 40 वर्ष पर आज इंद्रावती प्रकल्प सरकार पाखे पहुंचाप आसु मु 6,133 विस्थापित पर तरफ आपण मानक धन्यवाद दौची गवर्नमेंट पर्यटन पहुँचाई जो सरकार आम मान विस्थापित पर जहाँ जिनस देवा कथा शिक्षा हो स्वास्थ्य हो ये जगार केनाल व्यवस्था हो 6,133 विस्थापित परिवार गोटे इंच पानी सुविधा दि जाए ना केनाल सुविधा दि जाए ना। आज हाकार चारिटा डैम को नहीं कर इंद्रावती प्रकल्प करगला कलाहांडी जिला को माने भातहांडी रो मान्यता दिगला मुख्यमंत्री घोषणा कर आम मुख्यमंत्री को अवगत करूँ प्रशासन मान अवगत कला जो टा आसू प्रोजेक्ट रो प्रशासन अच्छा से मानी ना विस्थापित पर अतिशीघ्र कहीं तदंत कर बारंबार कहला आम कौन ये हणाकटा होबार अच्छी माडगोल करबार अच्छी शांतिपूर्ण समाधान कहीं पार ना। जदि आगामी दिन में ये जिनस आसी अति शीघ्र प्रशासन यार पदक्षेप न नहीं इंद्रावती नदी जल एरिगेशन प्लानिंग नवरंगपुर जिले में करान जाए विस्थापित मान समान करान जाए आगामी दिन में जोरदार आंदोलन निश्चित भाव में आम सहित जो मैंने अच्छा मुझे कहली विस्थापित अच्छा एमती लोक अच्छा जार 100 एकर जमी जाइए जल भंडार भितर से कितु केकृत होती 100 एकर जमी हर से ही विस्थापित लोक केकृत होती आसान पचार बुझा आज्ञा आप ना कहतु आते जमी जाइए जमी देलापर आज कौन लाभवान होती मोर ना रत्नाकर विषय ये इंद्रावती प्रोजेक्ट रे 100 एकर जमी आम नष्ट केवल घर जमी गच अनेक जिनस नष्ट आज कम पैसा आमको देखने खेदीदे किसी आम उपयुक्त पाइन तेणुक आज आपत्ति कर आसुचु आज पर्यंत सरकार किसी आम कथा निष्पत्ति नौना तेणु किसी सुविधा पाइन सर खाली 29,000 टका थैथान बोल कर देले 100 एकर पे 29,000 हाँ ये थैथान बोल कर देले और जमीर पैसा 500 रु 3,000 टका एकर प्रति बिल जमी के 3,000 टका देले डंगर जमी के 532 टका पेमेंट देले तेणु ये पाइक एकर प्रति 532 टका मात्र मात्र अच्छा पाइक अच्छे बर्तमान एवं 24 एकर 15 सेंट जमीर 31,732 टका देले तेणुक कौ रेट देती तेणुक उपयुक्त रेट देवु बोली कहले आज पर्यंत आपत्ति करुच्छी सरकार आम कथा ग्रहण करूना सरकार चाषी कथा विस्थापित कथा ग्रहण करूना आप शुणिले विस्थापित दुख शुणिले कह शुणिले एवं चाषी कहे जो सरकार स्वप्न देखते कौन कही कौन कर सरकार कही कौन कर देखो सरकार 2014 से भोट बैंक को सुरक्षित रखापी सी आठ प्रतिश्रुति आम गोटे केनाल करूँ समस्ते लाभजन हे ये आठ समस्त चाषी उपकृत हे ये जो आम प्रोजेक्ट करागला ये चारिटा नदी को बंद कर प्रोजेक्ट करागला ये चाषी मैंने भाभी आम निश्चय यू आम कि भल आस आगक गोटे प्रोजेक्ट तैयार करो प्रकार सरकार चिंताधारा कले डैम मैंने बंद डैम या तामर चारिटा नदी देवपाली कपूर बारियाघाट मुरान बंद करी प्रोजेक्ट करागला तो ये जल ह्रास कमार लगला तो ये 400 नलकूप गभीर नलकूप वर्ल्ड बैंक अमन निर्देश दे ये गोटे 400 नलकूप करा जीवो बोले तो से गोटाए भी नलकूप ए जाए ही नहीं तो अंचल रे
ଏବେ 2014 ମୁଖ୍ୟମନ୍ତ୍ରୀ ଆସି ତାର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ କହିଦେଲେ ଯେ ଆମେ ତୁମର ଏଠି କେନାଲ କରିବୁ, କିନ୍ତୁ କେନାଳ ଏଗ୍ଜାମ୍ ବି ହେଇପାରିଲା ନାହିଁ। ମାନେ କେବଳ ଥରେ ଆସିଥିଲେ 2014 ନା 2019 ପୂର୍ବରୁ ଆସିଛନ୍ତି? ନା, 2014 ଆସିକି ସେ ତାଙ୍କ ପ୍ରତିଶ୍ରୁତି ଦେଇକି ଗଲେ, ତ ଏଇଠି ତାଙ୍କର କହିଗଲେ ଯେ ଆମେ କେନାଲ କରିବୁ, କିନ୍ତୁ କେନାଳ କରିନାହାନ୍ତି। ଚାଷୀଙ୍କ ପାଇଁ ସବୁବେଳେ ଏଇ ଇନ୍ଦ୍ରାବତୀଙ୍କ ପ୍ରସଙ୍ଗ ହେଇକି ରହିଛି, ସେ କଳାହାଣ୍ଡି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ବା ନବରଙ୍ଗପୁର କଥା କୁହନ୍ତୁ, ଏମାନଙ୍କର ଅଭିଯୋଗ ହେଉଛି ଯେ କଳାହାଣ୍ଡିର ଚାଷୀ ତ ଉପକୃତ ହେଲେ ଠିକ୍ ଅଛି, ନବରଙ୍ଗପୁର ଚାଷୀ କାହିଁକି ଉପକୃତ ହେବେନି? ଯେଉଁ କଥା ସରକାର କହିଥିଲେ ଯେ 50,000 ଚାଷୀ ଉପକୃତ ହେବେ, 15,000 ହେକ୍ଟର ଜମି ଜଳସେଚିତ ହେବ, କାହିଁକି ହେଲା ନାହିଁ? ସରକାର ଯେଉଁ କଥା କହିଥିଲେ କାହିଁକି ପୂରଣ କଲେନି? ସେହି ପ୍ରଶ୍ନ ଆଜି ପଚାରୁଛନ୍ତି ଚାଷୀ ପରିବାର। ଆପଣ କୁହନ୍ତୁ, ନାଁ କହିକି କୁହନ୍ତୁ। ମୋର ନାଁ ହେଉଛି ଈଶ୍ୱର ସୁନା, ମୁଁ ଗଣପରିଷଦର ଉପସଭାପତି, ଆଉ ମୁଁ ବୁଢ଼ୀ ଅଞ୍ଚଳ ବିଷୟରେ କିଛି କହିବି, ଆଉ ସୁକା ଅଞ୍ଚଳ ବିଷୟରେ କିଛି କହିବା ପାଇଁ ଚାହେଁ। ଯେଉଁ ପ୍ରତିଶ୍ରୁତି ଦେଲେ ମୁରାଲଜୀ ଯେ ସେ ପ୍ରଧାନମନ୍ତ୍ରୀ ଥିଲାବେଳେ, ଆଉ ବିଜୁ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲାବେଳକୁ, ତାଙ୍କେ ଚାଲିଗଲା ପରେ, ତାଙ୍କର ପୁଅ ଆସିଲା ପରେ ମଧ୍ୟ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ, ସେଇଟା ପାଇଁ ଆମେ ବହୁତ ଦୁଃଖର କଥା। ବୁଢ଼ୀ ଅଞ୍ଚଳବାସୀ ଏବଂ ସୁକା ଅଞ୍ଚଳବାସୀ ଏ ଅଞ୍ଚଳ ପାଇଁ ବିକାଶ କରିବି ବୋଲିକି ସବୁ ପ୍ରତିଶ୍ରୁତି ଦେଲେ, ତଥାପି ବିଜୁ ପଟ୍ଟନାୟକ ତାଙ୍କେ ଚାଲିଗଲା ପରେ ତାଙ୍କର ପୁଅ ଆସିକି ଶାସନ କଲେଣି, ଆଜି ପର୍ଯ୍ୟନ୍ତ ବିସ୍ଥାପିତ ପରିବାରଙ୍କର କୌଣସି ଦୁଃଖ ବୁଝୁନାହାନ୍ତି, ନା କ୍ଷତି ପୂରଣ କଥା କମ୍ପାନୀକୁ କହିକିରି ଆମକୁ ଦେବାକୁ କହୁଛନ୍ତି, ନା ଜମିର ବୁଝୁନାହାନ୍ତି ଆଜ୍ଞା, ଜମିର ପଟା ବି ଦେଉନାହାନ୍ତି। ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କାରେ ଜମି କିଣା ହେଲା, ଆଜି ପର୍ଯ୍ୟନ୍ତ ସେ ପଟା କରିନାହାନ୍ତି। ଯେଉଁ ଟଙ୍କା ଜମି କିଣିଲେ ଆମେ ଟଙ୍କା ଦେବୁ ବୋଲିକି ଯେଉଁ ନିଷ୍ପତ୍ତି ନେଇଥିଲେ, ଜମି କିଣିଦେଲେ, କିନ୍ତୁ ପଟା ଆଜି ପର୍ଯ୍ୟନ୍ତ କରିପାରିଲେନି। ଆଜିକି ଦୀର୍ଘ 40 ବର୍ଷ 42 ବର୍ଷ ହେବା ପାଇଁ ଯାଉଛି, ତେଣୁ ଆମକୁ ଦୁଃଖ ଲାଗୁଛି। ଏ ସରକାର କେବେ ଆମର ବୁଢ଼ୀ ଅଞ୍ଚଳରେ ନିଷ୍ପତ୍ତି ନେବ? ଆମେ ଉଲ୍ଲାସ ସବୁ ଆମେ ଛାତିକୁ ଉଲ୍ଲାସ କରିବୁ ବୋଲି ଆମେ ସବୁ ଆଗାମୀ ଦିନର ଇଲେକ୍ସନ୍ ଅଛି, ତେଣୁ ଅନେଇକିରି ବସିଛୁ। ଏଠି ଯେଉଁ ନିଷ୍ପତ୍ତି ନେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ଆସିଲେ, ହେଲିକପ୍ଟର ଓହ୍ଲାଇଲା ଇନ୍ଦ୍ରାବତୀ ହାଇସ୍କୁଲ ପଡ଼ିଆରେ, ଏଇଠି ଆସିକିରି ଉଦ୍ଘାଟନ କଲେ କେନାଲ ବିଷୟ, ଯେଉଁଟାକି 3 ମାସ ଡ୍ରିଲିଂ ଚଲାଇଲେ, ତ ଇଲେକ୍ସନ୍ ସରିଗଲା ପାଇଁ ସେ ଡ୍ରିଲିଂ ଆଉ କୁଆଡ଼େ ଉଠିକରି ପଳାଇଲା? ଡ୍ରିଲିଂ କ'ଣ ପାଇଁ ହେଉଥିଲା? ଏଠି କେନାଲ ଦେବା ପାଇଁ ଆଜ୍ଞା, ସେଇଟା ମନୋହର ରନ୍ଦାରୀ ଆଜ୍ଞା, ଏଠି କେନାଲ କରିବା ପାଇଁ ଡ୍ରିଲିଂ ମେସିନ୍ ଆଣିକି 3 ମାସ ଚଲାଇଲେ ଡ୍ରିଲିଂ, ଭୋଟ ସରିଲା ପରେ ଡ୍ରିଲିଂ ମାୟା ହେଇଗଲା କି ମନୋହର ରନ୍ଦାରୀ ହଜିଗଲେ? ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ସରକାରଙ୍କର ଯେଉଁ ଥିଲା ସ୍ୱପ୍ନ ଦେଖେଇଥିଲେ ଯେ ଡ୍ୟାମ୍ର ଏଠୁ ଯେଉଁ ପାଣି ଯିବ, ଆଗରେ ଡ୍ୟାମ୍ ତିଆରି ହେବ, ତା ଡିଜାଇନ୍ କେମିତି, କେତେ ଟଙ୍କା ଖର୍ଚ୍ଚ ହେବ, ମୁଁ ଯାହା ଖବର ନେଉଥିଲି ପାଖାପାଖି 243 କୋଟିର ବଜେଟ୍ ଥିଲା। ଏବେ ଏଇ ଯେଉଁ ଏମାନେ ମଧ୍ୟ ସଚେତନ ନାଗରିକ, ଚାଷୀ ବିସ୍ଥାପିତ ଏମାନେ ସଚେତନ ନାଗରିକ, ତାଙ୍କ ପାଖରେ ମଧ୍ୟ ଖବର ଥିବ ଆଜ୍ଞା। ଆପଣ ଜାଣିଛନ୍ତି ଯେ କେତେ ଟଙ୍କା ଖର୍ଚ୍ଚ କରିକି ଏ ଡ୍ୟାମ୍ ତିଆରି କରିବେ, ଚାଷ ଜମିକୁ ପାଣି ଦେବେ, ଏମିତି କିଛି ସ୍ୱପ୍ନ ଦେଖେଇଥିଲେ ଯେଉଁ ସରକାର? ଆଜ୍ଞା, ଆମର ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଲା ଆଜ୍ଞା, 78 ମସିହାରେ ସର୍ଭେ କଲେ, 79-80 ମସିହାରେ ଡି ସାହୁ ଦାମୋଦର ସାହୁ ବୋଲି ଜଣେ ଶିଶି ଥିଲେ, ଆମର ଲୋକାଲ ଗାଁର 22 ଜଣ ବଡ଼ ବଡ଼ ଲୋକ ଥିଲେ, ଗାଁର ଭଦ୍ର ଲୋକ 22 ଜଣଙ୍କୁ ଡାକି ଆର୍ ସେ ଭୋଜି ଭାତ କରି ଖୁଆଇ ସାଇନ୍ କରାଯାଏ, 30 ବର୍ଷ ପ୍ରୋଜେକ୍ଟ କରୁଛୁ, ଜାଗା ମାଟି ଟିକେ ଦିଅ ବୋଲେ ଭୁତେଇ ଦେଲେ। ଭୁତେଇଲା ପରେ ଯାକ ସବୁ ହେଲା, କଳାହାଣ୍ଡି 56 ଖଣ୍ଡ ଗାଁ ଆର୍ କୋରାପୁଟ ନବରଙ୍ଗପୁର ମିଶିକରି 55-111 ଗାଁ ଜଳମଗ୍ନ ହୋଇଗଲେ। ଜଳମଗ୍ନ ପରିବାରକୁ 6,336 ପରିବାରକୁ, ପ୍ରତ୍ୟେକ ପରିବାରକୁ ଗୋଟେ ପିଲାକୁ ଚାକିରି ଦେବି ବୋଲି କହିଥିଲେ, ମାତ୍ର 6,000 ପରିବାର ଭିତରେ 312 ପିଲା ଚାକିରି ଦେଲେ, ତାହେଲେ 32 ଜଣ ମରିଗଲେନି ପିଲାମାନେ, ବାକି ଲୋକ ବହୁତ ଚାଷୀଙ୍କୁ ଧୋକା ଦେଇଛନ୍ତି। ଦୁଇରେ ସାର୍ 1ରେ ବିସ୍ତାପିତ ଠକଲେ, ତାପରେ 2ରେ ସାର୍ ଚାଷୀକୁ ଠକଲେ, ତମେ ଯେଉଁ ଏରିଆରେ ଯିବ ସେ ଏରିଆ 3 ଏକର ଜମି କିଣିଦେବୁ ଘର ପିଛା, ତାପରେ ତମର ଇଏ ସବୁ ରୋଡ଼ ଘାଟ ସବୁ ସବୁ ଇଏ କରିଦେବୁ ସବୁ କହିଲେ। ସରକାର ସାର୍ ଠକି ଠକି ଚାଲିଛନ୍ତି, ଏଇ ଯାକ ଧନ୍ଦା ସବୁ ସରକାର କେବେ ଚେତା ବନେଇବେ ଭଗବାନ ଜଣା। ଗୋଟେ ସରକାର 19-20 ବର୍ଷ ହେଲା ସରକାର ଚାଲିଛି, ତାଙ୍କ ରାଜନୀତି ଚାଲିଛି, ମାନେ 19-20 ବର୍ଷ ହେଲା ଯେଉଁ ଚାଲିଛି ସରକାର ଚାଲିଛି, ସେ ସରକାର ଯାହା କହିଥିଲେ କଲେ ନାହିଁ। ଏ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏବେ ଦୁଃଖ କରୁଛନ୍ତି, ବିସ୍ଥାପିତଙ୍କର ଦୁଃଖ, ସେପଟେ ଚାଷୀଙ୍କ କୋହ, ଇଏ ଉଭୟ ସରକାରଙ୍କ କାନରେ ପଡ଼ୁନାହିଁ ଆଜ୍ଞା। ଆପଣ କ'ଣ କହିବେ? ଯେଉଁ ମୁଁ ଯାହା ଶୁଣୁଥିଲି ଯେ ପାଣି ଯିବ, ଆଗରେ ଗୋଟେ ଡ୍ୟାମ୍ ତିଆରି ହେବ, ତ ଇଲେକ୍ସନ୍ ପୂର୍ବରୁ ନିହାତି କହିଥିବେ ଯେଉଁ ନେତା, ଏଠାକାର ନେତା, ସେ ଆପଣମାନେ କହିଥିବେ ଏଇଆ ହେବ, ଏଇଆ ସ୍ୱପ୍ନ ଆମେ ଦେଖାଉଛୁ, ଆକୁ ଆମେ ପୂରଣ କରିବୁ, କ'ଣ କ'ଣ କହିଥିଲେ ସବୁ? ଆଜ୍ଞା, 2014 ଇଲେକ୍ସନ୍ ପୂର୍ବରୁ ଏଠି ମୁଖ୍ୟମନ୍ତ୍ରୀ ଆସିକି ଗୋଟେ ହେଲିକପ୍ଟରରେ ଏରିଆବାସୀଙ୍କୁ ଭକୁଆ ବନେଇଥିଲେ, ଯେଉଁଟାକି ସେ ପ୍ରତିଶ୍ରୁତି ଦେଇଥିଲେ 243 କୋଟି ଟଙ୍କାର ଏଠି ଗୋଟେ କେନାଲ ପ୍ରୋଜେକ୍ଟ କରିବୁ ବୋଲି, ଯେଉଁଟାକି ଚାଷୀମାନଙ୍କର ଉପକାର ଲାଗିବ ବୋଲିକିରି। କିନ୍ତୁ ବର୍ତ୍ତମାନ ଆଜ୍ଞା, ନା ସେ କେନାଲ ଅଛି, ନା ସେ ଭିତ୍ତିପ୍ରସ୍ତର ଅଛି, ଡ୍ୟାମ୍ କରିବ ବୋଲି କହିଥିଲେ, ଆଗରେ ହଁ ଆଉ ଗୋଟେ ଡ୍ୟାମ୍ ହେବ, ଆଉ ଗୋଟେ ଚେକ୍ ଡ୍ୟାମ୍ କରିକି ସେଠୁ ପାଣି ଦେବେ ବୋଲିକି କହିଥିଲେ, କିନ୍ତୁ ବର୍ତ୍ତମାନ ସେ ଫଳକ ନାହିଁ କି କେନାଲ ମଧ୍ୟ ନାହିଁ। କିଛି ଫଳକ ଥିଲା? ଫଳକ ଥିଲା ଆଜ୍ଞା, ଫଳକରେ ଉଦ୍ଘାଟନ କରିଥିଲେ ଇନ୍ଦ୍ରାବତୀ ହାଇସ୍କୁଲ ଠାରେ। ଆଚ୍ଛା, କେବଳ ମୁଖ୍ୟମନ୍ତ୍ରୀ ଆସିଥିଲେ ନା ଏଠି ସ୍ଥାନୀୟ ନେତା ବି? ସ୍ଥାନୀୟ ନେତା ନିର୍ବାଚିତ ବର୍ତ୍ତମାନ
जो मनोहर रंदारी आसते से प्रतिश्रुति से जो निर्वाचन वितरणी पार होगापी लोक हेलिकप्टर ओल्ल की भकुआ बनते बर्तमान मनोहर रंदारी नवरंगपुर निर्वाचन मंडल उभान अच्छा। से बर्तमान जाकर डाबुगाँ अंचल से भकुआ बनबार व्यस्त होती बर्तमान से जरीबंटा दा बंटा कम चल विधायक से विधायक आज्ञा आज पर्यंत आम भल देखु बर्तमान सदाशिव प्रधान विधायक अच्छा से दलय कार्यक्रम सब व्यस्त रोचा एरियावासी सुख दुख कथा से बर्तमान किसी बुझुना आसुना आ बर्तमान आज्ञा गोटे जिन चाषी मान समस्या आपको कहवाक चाहूँ बर्तमान आषाढ़ मास सर श्रावण मास है आपण मैंने पाग तो देखुवे बिलकुल वर्षा किसी ना जमी सब फाटिकी आँ कला किंतु आउ गोटे जिनस भरसा था इंद्रावती खरसता नदी उपर जो नदी पा कि वर्षक थे केनाल मानने पा खोला चाष जमी में लगुला बर्तमान जलस्तर वर्षा अभाव छःशयास पॉइंट बदल रहे छः सौ एकतीस पॉइंट बर्तमान अच्छी जोटा कि जल भंडार पा ना सेपटे आप जमीन भी पा ना इंद्र भरोसा भरोसा आउ गोटे आज्ञा एरियावासी मुख्य दाबी रोब सरकार पाखे जे भी जो डैम प्रोजेक्ट ये उद्घाटन करते पाखे आउ निर्वाचित एम पी एम एल पाखे आम गोटे दाबी रोब आम चिरसता इंद्रावती नदी को से आमको से नहीं बिजुली बाहर करजुड़ी आम किसी आवश्यक ना आज्ञा जो बिजुली भी पाच आम अगर स्टेट पाँच मैंने टंके यूनिट पिटा टंकाटे हिसाब से पाँच आम पाच चार टकर आमको आम पा नहीं आम चाष जमी को पा दिंतु आमर आउ कौन आवश्यकता नहीं ये डैम भी आवश्यक ना पचकानी जो डैम आप देखी ये हूँ से 6,333 लोकर जमी खाई छाती फुले डैम ये ठिया है आम पचकानी कितु एरियावासी कौन उन्नति कथा चिंता करना से सरकार बर्तमान लाभ लाभ कर वृत्ति मानने दिन को कोटे टकर विजुड़ी उत्पादन करवासी पेर पेर डेवलपमेंट भाव में किसी जिन मैंने चिंता करना निश्चित भाव में एटी अंचल लोक दुख बुझीना जो मैंने बुढ़ी अंचल लोके जो मैंने विस्थापित जो मैंने चाषी से दुख सरकार बुझीना ये अभियोग कर लोके जवाब मगुच्च स्थानीय जनप्रतिनिधि अच्छा जे विधायक अच्छा प्रश्न पचार देखा मिलूनी अच्छा विधायक केवे आसते ना आप दुख बुझाप आज्ञा दुख परितापर विषय 2014 मसीह मान्यवर डाबुगाँ विधायक हेलिकप्टर रे मान्यवर मुख्यमंत्री को आनी इंद्रावती हाईस्कल पड़िया रे ओले एवं लोकं वर्तमान जी आम सांसद अच्छा वर्तमान सी से मंत्री थिले श्रीजुक्त रमेश चंद्र माझी महोदय सी से लोक प्रतिश्रुति तल मुंड को आम पा देवु एवं चाषी माने मुहरे हस फुटब किंतु से प्रतिश्रुति से प्रतिश्रुति रहीगला आखिर लुह झरला पुणी से 14 निर्वाचन बैतरणी पार हो गले आसला 2019 निर्वाचन मुख्यमंत्री 19 निर्वाचन पूर्व भी कही 19 निर्वाचन पूर्व आसिले आसिकी केनाल हो पुणी से प्रतिश्रुति लोक देले कि नवरंगपुर जिलावासी एत आम सरल तथापि धोखा देना विश्वास सब भोट दे नवरंगपुर जिलूर तीन तीन जन विधायक प्रतिनिधित्व करे सांसद लोकसभा प्रतिनिधित्व करथापि से चाषीकूल कौन सी दुख बुझुना जो हिसाब से विधानसभा हूँ कि लोकसभा हूँ एम दाबी उपस्थापन करवा कथा सरकार पार्टी सब चुप हो जाए सरकार भाई कहले जे गुरुत्वपूर्ण कथा कहले जे सी सीना धोखा दौरान किंतु एठाकर भोटर चाषी विस्थापित से सरकार को धोखा दौना 2014 कही कले ना 2019 कही कले ना पुणी निर्वाचन आसूसी अर्थात पंचायत निर्वाचन पूर्व पुणी प्रतिश्रुति मिल पुणी एक स्वप्न देखेबे सुनेली स्वप्न जे आप जमी को जल जीव ये आगे ड्याम तैयारी हे केनाल तैयारी हे एमती अनेक स्वप्न देखिए जवाब मगुचार एवं समय हो एक ब्रेक्र ब्रेक पर पुणी विस्थापित एवं चाषी से माने जवाब मागिबे सरकार को स्थानीय जनप्रतिनिधि को विधायक को सांसद को ब्रेक पर स्वागत आम आलोचना को आगू ना जो मैंने आम सहित अच्छा विस्थापित अच्छा विस्थापित परिवार जो मैंने जमी हरई एवं चाषी अच्छा जो मैंने अपेक्षा करके जमी को पा आसब जवाब से मागे
କିନ୍ତୁ ବଡ଼ କଥା ହେଉଛି 243 କୋଟିର ଯଦି ବଜେଟ୍ ବ୍ୟବସ୍ଥା ହୋଇଥିଲା କାହିଁକି କାମ ଆରମ୍ଭ ହୋଇପାରୁନି ଆଜ୍ଞା? ଆଉ ଯେଉଁମାନେ କହିନାହାନ୍ତି ଆପଣ କୁହନ୍ତୁ ଆଜ୍ଞା, 243 କୋଟିର ବଜେଟ୍ ବ୍ୟବସ୍ଥା ହେଲା, ଦ୍ୱିତୀୟ ନିର୍ବାଚନ ସରିଗଲା, କ'ଣ ଆଉ ଗୋଟେ ନିର୍ବାଚନକୁ ଅପେକ୍ଷା କରିବେ ଆପଣ? ଏ ସରକାର ହେଉଛି ପ୍ରଚାର ପ୍ରସାର ସରକାର ସାର୍। ଏ ଡ୍ୟାମ୍ ହେଲା ପରେ ଚାଷୀ ଆମେ କାନ୍ଦୁଛୁ ପାଣି ମୁଦେଇ ପାଇଁ। 2014 ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଆସିକରି ହାଇସ୍କୁଲ ପଡ଼ିଆଠାରେ ଆସିକରି ପୋଳକ ଲଗାଇଲେ, ନଡ଼ିଆ ଭାଙ୍ଗିଲେ, ତାପରେ ପ୍ରତିଶ୍ରୁତି ଦେଲେ ନା ତଳମୁଣ୍ଡ ଚାଷୀକି ଆମେ କେନାଲ ଦେବୁ, ପାଣିର ସୁବିଧା କରିବୁ, ଚାଷୀ ଚାଷ କରି ବଞ୍ଚିବେ। ବଞ୍ଚିବା କଥା କ'ଣ ଆଜ୍ଞା, ମରିବାକୁ ବସିଛୁ ଆମେ ଏବେ ପାଣି ମୁଦେଇ ପାଇଁ ବୋଲିକରି। ମାନେ 3 ବ୍ଲକର ପାଖାପାଖି 50,000 ଚାଷୀ ଉପକୃତ ହୋଇଥାନ୍ତେ, ପ୍ରାୟ ଗୋଟେ 50-60,000 ଚାଷୀ ସାର୍। ଆଚ୍ଛା, ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଗୋଟେ ପଟେ 60,000 ଚାଷୀ, ଆଉ ଅନ୍ୟପଟେ ବିସ୍ଥାପିତ ମଧ୍ୟ ଆପଣଙ୍କ ନବରଙ୍ଗପୁରରେ ଅଛନ୍ତି ପାଖାପାଖି, କେତେ ଥିଲେ ବିସ୍ଥାପିତ? 1871 ବିସ୍ଥାପିତ ଅଛନ୍ତି। ହଁ ସାର୍, ତାମାନେ ଉଭୟ ବିସ୍ଥାପିତଙ୍କ ଦୁଃଖ ବୁଝୁନାହାନ୍ତି, ଚାଷୀଙ୍କ କହ ମଧ୍ୟ ଚାଷୀ କେହି ଶୁଣୁନାହାନ୍ତି। ଆଜି ଆମ ଅର୍ଗସର ଜବାବ ମାଗୁଛି ଓଡ଼ିଶାରେ, ଆପଣ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ବିଧାୟକ ପ୍ରଶ୍ନ ପଚାରନ୍ତୁ, ଯେଉଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଆପଣ ସିଧା ପଚାରନ୍ତୁ। ସେମାନେ କ'ଣ ଦେବେ ସାର୍? ଏଠି କାଲି ଇଲେକ୍ସନ୍ ଆସିଲେ ସେମାନେ ଆସୁଛନ୍ତି, କେବଳ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଯଦି ଆମକୁ କେନାଲ କେବଳ ପାଣି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରୋଡ଼ ରାସ୍ତାରେ ଆମେ ଚାଷୀ ଆନ୍ଦୋଳନ କରିବୁ ଏବଂ ରୋଡ଼ ରାସ୍ତା ରଖ କରିବୁ। ଦାବି ପୂରଣ କରିବା ପାଇଁ ଆପଣ ସିନା ଆନ୍ଦୋଳନ କରିବେ, କିନ୍ତୁ ଏବେ ଆପଣଙ୍କ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଜବାବ ମାଗୁଛି ଓଡ଼ିଶାରେ, ଆପଣ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରନ୍ତୁ, ବିଧାୟକଙ୍କୁ ପଚାରନ୍ତୁ, ମନ୍ତ୍ରୀଙ୍କୁ ପଚାରନ୍ତୁ, ସାଂସଦଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ। କ'ଣ କ'ଣ ପ୍ରଶ୍ନ ପଚାରୁଛି? ଆଜ୍ଞା, ମୁଁ ବିଧାୟକ ମହାଶୟକୁ ହଉ, ସାଂସଦକୁ ହଉ, ଓଡ଼ିଶା ସରକାରକୁ ପ୍ରଶ୍ନର ଜବାବ ମୁଁ ମାଗୁଛି। ଆମେ ପ୍ରଶ୍ନ କରୁଛୁ, ତାର ଜବାବ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ହୋଇଗଲା ବିସ୍ଥାପିତ ପରିବାର ଜବାବ ମାଗି ମାଗି ଆସୁଛନ୍ତି, ନବରଙ୍ଗପୁର ଜିଲ୍ଲା ସୁକା ଅଞ୍ଚଳ ପରିବାର ଜବାବ ମାଗି ମାଗି ଆସୁଛନ୍ତି, ପ୍ରଶାସନ ଜିଲ୍ଲା ମାନେ ଜିଲ୍ଲା ପ୍ରଶାସନ ଠାରୁ ନେଇ ପ୍ରକଳ୍ପ ପ୍ରଶାସନ କମିଶନର ରେଟ୍ ପର୍ଯ୍ୟନ୍ତ ଏଇ ବିସ୍ଥାପିତ ପରିବାରର ସମ୍ପାଦକ ହିସାବରେ ମୁଁ ଯାଇକରି ଆଜ୍ଞା ଭିକ ମାଗିଛି, ଜବାବ ମାଗି ମାଗି ଆସିଛି। ଆଜି ପର୍ଯ୍ୟନ୍ତ ଯେଉଁ ଟଙ୍କା ଦିଆଯାଇଥିଲା ବିସ୍ଥାପିତ ପରିବାରମାନଙ୍କର, ଆଜି ପର୍ଯ୍ୟନ୍ତ ସେ ବିସ୍ଥାପିତ ପରିବାର ଟଙ୍କା ପାଇନାହାନ୍ତି। 35,575 ଟଙ୍କା ଦିଆଗଲା ବିସ୍ଥାପିତ ପରିବାର ପାଇଁ, ଏରିକେଟେଡ୍ ଜମି ପାଇଁ ଆଜ୍ଞା 50 ସେଣ୍ଟ ଦିଆଯିବ, ମାତ୍ର ଆଜି ସେ ଜାଗାରେ ପାଣି ଟୋପେ ମଧ୍ୟ ନାହିଁ ଆଜ୍ଞା। ତ ଏରିକେଟେଡ୍ ଜମିର 35,575 ସେ ବିସ୍ଥାପିତ ଘର ବାନ୍ଧିବ ନା ଏରିକେଟେଡ୍ ଜାଗା ହେବ? ଆଜି ପର୍ଯ୍ୟନ୍ତ ପ୍ରଶାସନ ଆସି ତଦାରଖ କାହିଁକି କରୁନାହାନ୍ତି? ସେ ଟଙ୍କା ନା ସରକାରର MLMP ଖାଇଲେ ନା ପ୍ରଶାସନ ଖାଇଲା, ତାକୁ ଅତି ଶୀଘ୍ର ତୁରନ୍ତ ଆସି ଇନ୍ଦ୍ରାବତୀ ପ୍ରକଳ୍ପରେ ତଦାରଖ କରାଯାଉ। ଯଦି ଏଇ ଜିନିଷ ମିଥ୍ୟା ହେବ, 6,133 ବିସ୍ଥାପିତ ଆରେଷ୍ଟ ହେବା ପାଇଁ ମଧ୍ୟ ମୁଁ ଚେତାବନୀ ଦେଉଛି, ଆରେଷ୍ଟ ହେବା ପାଇଁ ପଛଘୁଞ୍ଚା ଦେବ ନାହିଁ। ତେଣୁ ବିଧାୟକ ମହାଶୟ ହଉ, ଆମର ସାଂସଦ ମଧ୍ୟ ହଉ, ଅତି ଶୀଘ୍ର ଇନ୍ଦ୍ରାବତୀ ପ୍ରକଳ୍ପରେ ଆସି ତଦାରଖ କରିକି ନବରଙ୍ଗପୁର ଜିଲ୍ଲାବାସୀମାନଙ୍କ ପାଇଁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଜବାବ ମାଗୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣ କ'ଣ ପ୍ରଶ୍ନ ପଚାରିବେ ବିଧାୟକଙ୍କୁ ଆପଣଙ୍କର? ଆଜ୍ଞା, ନବରଙ୍ଗପୁର ବିଧାୟକ ମହାଶୟକୁ ଆଉ ଆମର ଯେଉଁ MP ମହାଶୟକୁ ମୁଁ ପଚାରୁଛୁ, ତାଙ୍କର ବାପା ଥିଲା ବୋଲିଠୁ ଏଠି ଲଢ଼େଇ ଚାଲିଛି, ତାଙ୍କେ କ'ଣ ଜାଣୁଛନ୍ତି କି ଜାଣୁନାହାନ୍ତି, ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁ ଆଗାମୀ ଇଲେକ୍ସନ୍ ବେଳକୁ। ତ ଆଜି ପର୍ଯ୍ୟନ୍ତ 6,133 ବିସ୍ଥାପିତର ଉସୁର ବିଶ୍ୱାସ ତାଙ୍କ ମୁଣ୍ଡରେ ପଡ଼ିବ କି ନାହିଁ ସେ ନିଜେ ଜାଣିପାରନ୍ତୁ। ତେଣୁ ତାଙ୍କର ଅଞ୍ଚଳରେ ମଧ୍ୟ ଅମରକୋଟ ଏରିଆରେ ମଧ୍ୟ ଆମର ବୁଢ଼ୀ ଅଞ୍ଚଳ ଲୋକ 6,133 ବିସ୍ଥାପିତରୁ ଅଧା ଲୋକ ଯାଇକି ସେ ଅଞ୍ଚଳରେ ଅଛନ୍ତି, ଦୁଇ ଭାଇ ବି ଆମର ବୁଢ଼ୀ ଅଞ୍ଚଳର ଭୋଟରେ ସେମାନେ ପାର ହେଇକରି ଆପଣ ଜବାବ ମାଗୁଛନ୍ତି। ଆମେ ତାଙ୍କୁ ଜବାବ ମାଗୁଛୁ, ଆମର 6,000 ବିସ୍ଥାପିତର ଦୁଃଖ କେବେ ଦୂର କରିବେ, ଆଉ ଏ ଅଞ୍ଚଳର ଚାଷୀର ସୁବିଧା କେବେ କରିବେ, କେନାଲର ବ୍ୟବସ୍ଥା କେବେ କରିବେ? ଯଦି କରିବେ ନାହିଁ, 6,100 ବିସ୍ଥାପିତକୁ ନେଇକିରି ମୁଁ ବୁଢ଼ୀ ଅଞ୍ଚଳର ଉପସଭାପତି ଆକାରରେ ମୁଁ କହୁଛି, ଇ ନବରଙ୍ଗପୁର ଇନ୍ଦ୍ରାବତୀ ଠୁ ନବରଙ୍ଗପୁର କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଆମେ ଯିବା ପାଇଁ ରେଡ଼ି ଅଛୁ, ଆଉ ଜେଲଖାନାରେ ମଧ୍ୟ ଯିବା ପାଇଁ ଡରିବୁ ନାହିଁ। ଆଗାମୀ ଦିନରେ ଆମର ହୃଦୟ କାନ୍ଦି ଯାଉଛି, ଜୀବନ ଗଲା, ଜମି ଗଲା, ବାପା ମା ଚାଲିଗଲେ, ଆଜି ପର୍ଯ୍ୟନ୍ତ ଏ ସରକାର ଯଦି 30 ବର୍ଷ ଶାସନ କରିଛନ୍ତି ଆମକୁ କିଛି ମଧ୍ୟ ଦେଇପାରୁନାହିଁ ବୋଲି ସଂସାର ଥାଇକରି ଆମକୁ କ'ଣ ଲାଭ ଅଛି ଆଜ୍ଞା? ଇ ଲୋକଙ୍କୁ ଧୂଆଁ ବୁଲାଉଛି ଯେ ଆସିଲା ଦିନଠୁ ତୁମେ ଉଠିକିରି ଯାଇ ତ ଆମେ ଟଙ୍କା ଆଣିକିରି ଦେବୁ ବୋଲି ଗାଡ଼ି ସେତେବେଳକୁ ଗାଡ଼ି ଲଗାଇଲୁ ବୋଲି କହିଲେ, ଲେଖା ହେଇଛି RSA ବସ୍ରେ ଆମକୁ ବିସ୍ଥାପିତ ଗାଁ ଗଣ୍ଡାରେ ରାସ୍ତା ନଥିଲା, ଗାଡ଼ି କୋର୍ଟରୁ ଲଗାଇକିରି ନେଲେ ସେ ପଇସା ବି ଖାଇଲେ, ଯେଉଁଟା ଚୁଲା ଆସିଥିଲା 6,100 ବିସ୍ଥାପିତ ପାଇଁ ସେ ଚୁଲା ଖାଇଲେ, ଥାଳି ଆସିଥିଲା 3 ଟ୍ରକ୍ ଥାଳି, ସେ ଥାଳି ଖାଇଲେ କମଲ ଆସିଥିଲା, ସେ 3 ଟ୍ରକ୍ କମଲ, ସେ କମଲକୁ ଖାଇଥିଲେ ଗଭର୍ଣ୍ଣମେଣ୍ଟ ବୁଢ଼ୀ ଅଞ୍ଚଳ ଯେଉଁ ପଇସା ବଡ଼ ଦୁର୍ନୀତି ହେଇଛି ଆଜ୍ଞା, ବୁଢ଼ୀ ଶୁଣନ୍ତୁ ଆଜ୍ଞା, କେତେ ଦୁର୍ନୀତି ହେଇଛି ଶୁଣନ୍ତୁ, ଯେତିକି ବୁଢ଼ୀ ଅଞ୍ଚଳର ସୁବିଧା ଥିଲା ସବୁ ଲୁଟିକିରି କମ୍ପାନୀ ଖାଇଦେଲା, OSPC ଯିଏକି ଏବେ ଅଛି ମିଶ୍ର ବାବୁ ବୋଲିକିରି ଯେଉଁ ବଡ଼
ଦେବାକୁ ଉଠେ। ସେ ରିଟାର୍ଡ ହେଇକି 10 ବର୍ଷ ହେଲାଣି, ପୁଣି କି 8 ବର୍ଷ କି 7 ବର୍ଷ ହେଲା, ତାକୁ ପୁଣି ଆରେ ଖାଇବା ପାଇଁ ଆରେ ରଖିଛନ୍ତି। ଆମର ବୁଢ଼ି ଅଞ୍ଚଳ ଯେ କୌଣସି ପ୍ରକାର ଆମର ବୁଢ଼ି ଅଞ୍ଚଳ କଥା କୌଣସି ଶୁଣିଲା ନାହିଁ। ସେ ମିଶ୍ର ବାବୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ତାର ଉପରେ ଆମେ ବୁଢ଼ି ଅଞ୍ଚଳବାସୀ ସମସ୍ତେ ବିରକ୍ତ। ତାକୁ ଯଦି ଦୂର ନ କରିବେ, ଆମର ବୁଢ଼ି ଅଞ୍ଚଳ କାମ ଯଦି କରିବେ ନାହିଁ, ତାହେଲେ MPCC YSPC ଯେଉଁ ଅଫିସ୍ ଅଛି ସମସ୍ତ ଲୋକ ଉଠିକି ପଳାନ୍ତୁ। ଏବେ ତ ଚିଫ୍ ଇଞ୍ଜିନିୟର ଅଫିସ୍କୁ ଖେଦିଦେଲେ, ତ YSPC ଅଫିସ୍ କାହିଁକି ରହିବ? ଡ୍ୟାମ୍ଟା ଖୋଲି ଦିଅନ୍ତୁ, ଆମେ ପୁରୁଣା ଗାଁରେ ଆମେ ଯାଇକି ବାସସ୍ଥାନ ନେଇକି ରହିବୁ, ଆମର ସୁବିଧାରେ ଆମେ ବଞ୍ଚିତ ହୋଇକି ଅଞ୍ଚଳବାସୀ। ଆଉ ଶୁଖା ଅଞ୍ଚଳ ଯଦି ଆମେ ବୁଢ଼ି ଅଞ୍ଚଳ ଛାଡ଼ିକିରି ଶୁଖା ଅଞ୍ଚଳ ଆସିଛୁ, ସେ ଶୁଖା ଅଞ୍ଚଳ ସୁବିଧା ଯଦି କରିବ ନାହିଁ ସରକାର, ଆଗାମୀ ଦିନରେ ତାର ଜବାବ ଦିଆଯିବ। ଦୁଇଟା ଇଲେକ୍ସନ୍ ପାଖରେ ପାଖରେ ଆସୁଛି, ଦୁଇଟା ଇଲେକ୍ସନ୍ ଆସୁଛି, ଜବାବ ଦେବେ ଏଠାକାର ବିସ୍ଥାପିତ ଚାଷୀ, ଜବାବ ଦେବେ। ଜବାବ ତ ଏବେ ମାଗୁଛନ୍ତି, ଆଉ ଯେ କହିନାହାନ୍ତି। ଆଚ୍ଛା, ଆଉ ଯେ ଆପଣଙ୍କ ଭିତରୁ କିଏ କହିନାହାନ୍ତି ଯେ ବଡ଼ କଥା ହେଉଛି ଯେ ଏଇ ଯେଉଁ ଘଟଣାକୁ ନେଇକି ଆପଣ ପୂର୍ବରୁ ମଧ୍ୟ ଦାବି କରିଥିବେ, ଜିଲ୍ଲା ପ୍ରଶାସନକୁ ଭେଟିଥିବେ, ଜିଲ୍ଲାପାଳଙ୍କୁ ଭେଟିଥିବେ, MLAଙ୍କୁ ଭେଟିଥିବେ, ତ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି? ଖାଲି ମିଳିଛି ସାର୍, ଏମିତି ହେବ, ହେଇଯିବ, ଆସନ୍ତା ବର୍ଷକୁ ହେବ, ଏଇ ମାର୍ଚ୍ଚରେ ହେବ, ଇଏ ନଭେମ୍ବରରେ ହେବ, ଏମିତି ଚାଲିଛି। ଯେତେବେଳେ ଭେଟନ୍ତି ସେତେବେଳେ ପ୍ରତିଶ୍ରୁତି ହିଁ ମିଳେ ସବୁବେଳେ। ଆଜ୍ଞା, ଆର୍ଗସ୍ ନ୍ୟୁଜ୍ ତରଫରୁ ମୁଁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଜବାବ ମାଗୁଛି। ବିଜୁ ପଟ୍ଟନାୟକ ତାଙ୍କର ବାପା ଯିଏ ଥିଲେ, ତାଙ୍କର ତ ହଜାର ସ୍ୱପ୍ନ ଥିଲା, ତା ଭିତରେ କ'ଣ ଇନ୍ଦ୍ରାବତୀର ଉନ୍ନତି, ଇନ୍ଦ୍ରାବତୀ ତଳବାସୀଙ୍କର ଉନ୍ନତି କରିବା ପାଇଁ କୌଣସି ସ୍ୱପ୍ନ ବିଜୁ ବାବୁଙ୍କର ଥିଲା କି ନାହିଁ, ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ସେ 2014 ମସିହାରେ ଆଉ 2019 ମସିହାରେ ଆସିକିରି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଡ୍ୟାମ୍ ପ୍ରୋଜେକ୍ଟ ହବ ମାନେ କେନାଲ ପ୍ରୋଜେକ୍ଟ କରିବି ବୋଲିକିରି, ସେ ଜିନିଷ କରିବେ କି ନାହିଁ? ମୋର ଏ ଦୁଇଟା କ୍ୱେଶ୍ଚିନ୍ ରହିବ। ଆଉ ଏଇ ଜିନିଷ ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବା ପାଇଁ ଆମେ ବାଧ୍ୟ ହବୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରିବେ। ଆଜ୍ଞା, ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ଏ 21 ବର୍ଷ ପୂର୍ବରୁ ଅନେକ ବର୍ଷ ଧରି ଏଠି କଂଗ୍ରେସ ମଧ୍ୟ ଶାସନ କଲା, କିନ୍ତୁ ତାପରେ ବିଜୁ ଜନତା ଦଳ ଆସିଲା ପରେ ନବରଙ୍ଗପୁର ଜିଲ୍ଲାବାସୀ ଭାବୁଥିଲେ ଏଠି କିଛି ନାହିଁ କି ଉନ୍ନତି ହବ, ନବରଙ୍ଗପୁର ଜିଲ୍ଲାର ବିକାଶ ହବ, କିନ୍ତୁ ଏ ସରକାରରେ ଯାହା ଜଣାପଡ଼ୁଛି, ଆପଣ ନବରଙ୍ଗପୁର ଜିଲ୍ଲା ଦେଖନ୍ତୁ, ସ୍ୱାସ୍ଥ୍ୟରେ ବିପର୍ଯ୍ୟସ୍ତ, ଶିକ୍ଷା କ୍ଷେତ୍ରରେ ବିପର୍ଯ୍ୟସ୍ତ, ଗମନାଗମନ କ୍ଷେତ୍ର ବିପର୍ଯ୍ୟସ୍ତ। ଏଠି ନବରଙ୍ଗପୁର ଜିଲ୍ଲାବାସୀ ତାହେଲେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶା ସରକାର, ମାନେ ନବରଙ୍ଗପୁର ଜିଲ୍ଲା କ'ଣ ସାବତ ପୁଅ, ଏଠି କିଛି ବୁଝିପାରୁନାହାନ୍ତି। ସମସ୍ତଙ୍କୁ ଖାଲି ପ୍ରତିଶ୍ରୁତି ଭିତରେ ହେଉଛି ରଖାଯାଉଛି, ନିର୍ବାଚନ ଆସିଲେ କେମିତି ନିର୍ବାଚନ ବୈତରଣୀ ପାର ହେବେ ସେ ଚିନ୍ତା ହିଁ କରୁଛନ୍ତି। ନିର୍ବାଚନ ନିର୍ବାଚନ ଆସିଲେ ଲୋକଙ୍କ କଥା ମନେ ପଡ଼ୁଛି, ଏଠି ଯାହା ଅଭିଯୋଗ ଚାଷୀଙ୍କ ଅଭିଯୋଗ, ଆଉ ଯିଏ କହିନଥା କୁହନ୍ତୁ। ଆମର ଜମି, ଆମର ଜଙ୍ଗଲ, ଆମର ପାଣି, ଆମର ଅଞ୍ଚଳରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆସି ମୁଖ୍ୟମନ୍ତ୍ରୀ, ଆମେ ଜବାବ ମାଗୁଛୁ ମୁଖ୍ୟମନ୍ତ୍ରୀ ଆସି ପ୍ରତିଶ୍ରୁତି, ତାଙ୍କୁ କୁହନ୍ତୁ ଯେ ଆମେ ପ୍ରତିଶ୍ରୁତି ଖାଲି ଭୋଟ ବ୍ୟାଙ୍କ ସୁରକ୍ଷିତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ନା କାମ କରିବା ପାଇଁ? ଏ ଅଞ୍ଚଳବାସୀ ଜବାବ ମାଗୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଯେଉଁ ଲୋକଙ୍କୁ ଭକୁଆ ବୋଲି ଭାବୁଛନ୍ତି, ଲୋକ ଭକୁଆ ନୁହନ୍ତି, ଲୋକ ଜବାବ ଦେବେ, ଲୋକ ଜବାବ ଦେବେ ନିଶ୍ଚିତ ଭାବରେ। ଆଜ୍ଞା, ଗୋଟିଏ ଜିନିଷ ମୁଁ କହିବି, ଇନ୍ଦ୍ରାବତୀ ବିସ୍ଥାପିତ ପରିବାରମାନଙ୍କୁ ଯେଉଁ ପ୍ରଶାସନ ଠକିଛନ୍ତି ଇନ୍ଦ୍ରାବତୀ ପ୍ରୋଜେକ୍ଟରେ, ଆମମାନଙ୍କୁ ଆସିକିରି ସେମାନେ ତଦାରଖ କରନ୍ତୁ ପ୍ରକୃତ ତଥ୍ୟ କ'ଣ। ଯେଉଁ ପ୍ରଶାସନ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଅଛି, ଯେଉଁ OHPCରେ ଯେଉଁ ରିଟାୟାର୍ଡ ହେବା ଲୋକମାନଙ୍କୁ ମଧ୍ୟ ସେମାନଙ୍କୁ ରଖି ଦିଆଯାଇଛି, ହାଇକୋର୍ଟ ଅର୍ଡ଼ରରେ ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଇଥିଲା, ସେ ମଧ୍ୟ ବିସ୍ଥାପିତ ପରିବାର ପାଇନାହାନ୍ତି। ତ ସେମାନେ ବିସ୍ଥାପିତ ପରିବାରମାନଙ୍କୁ ଦେଲେ ନା ପ୍ରଶାସନକୁ ଦେଲେ, କାହିଁକି ତଦାରଖ କରାଯାଉନି? ଆଜ୍ଞା, ତେଣୁ ଆମେ ଓଡ଼ିଶା ସରକାରର ଯେଉଁ ଶାସନ ସଚିବ ଅଛନ୍ତି, ଯେଉଁ ପ୍ରଶାସନ ଅଛନ୍ତି, ଆମେ ଆମ ତରଫରୁ ସେମାନଙ୍କୁ ୱେଲକମ୍ କରୁଛୁ ଇନ୍ଦ୍ରାବତୀରେ ଆସିକରି। ଏ ଅଞ୍ଚଳର ବିକାଶ ନିମନ୍ତେ ଯାହା ପ୍ରକଳ୍ପ ପାଇଁ ଯେଉଁ ପଦକ୍ଷେପ ଦେଇଥିଲେ, ଅତି ଶୀଘ୍ର ଆସି ତଦାରଖ କରନ୍ତୁ ଆର୍ ସମସ୍ୟାର ସମାଧାନ କରନ୍ତୁ। କ'ଣ ଜବାବ ମାଗିବା ଆଜି? ଆଜି ମୁଁ ମାଗୁଛି, ଯଦି ଏଟା ଅତି ଶୀଘ୍ର ତଦାରଖ କରା ନ ଯାଏ, ଇନ୍ଦ୍ରାବତୀ 6133 ବିସ୍ଥାପିତ ପରିବାରରୁ ନବରଙ୍ଗପୁର ଜିଲ୍ଲାବାସୀ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ପାଇଁ ମୋତେ ପଛଘୁଞ୍ଚା ଦେବ ନାହିଁ। ଆଜ୍ଞା, ଶେଷରେ ଲାଷ୍ଟ କମେଣ୍ଟ କରନ୍ତୁ, କ'ଣ ଆପଣ ଜବାବ କ'ଣ ମାଗିବେ ଆଜି? ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛି, ତାଙ୍କେ ତ 2014 ପ୍ରତିଶ୍ରୁତି ଦେଇଥିଲେ, ପୁଣି ଏବେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଭିତରେ ସେ ଯଦି ଆସିକି ତାର ତଦାରଖ କରି ତାର କେନାଲ ଯଦି ସୁବିଧା ନ କରିବେ, ଚାଷୀକି ପାଣି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ ଏବଂ ରୋଡ଼ ରାସ୍ତା ଆନ୍ଦୋଳନ କରି ଇଏ ନେବୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଏଠି ଚାଷୀଙ୍କର ଦୁଃଖ ଏବଂ ବିସ୍ଥାପିତଙ୍କର କୋହ। ବିସ୍ଥାପିତଙ୍କୁ ଯାହା କହିଥିଲେ ତାହା ପୂରଣ କଲେ ନାହିଁ, ଏବଂ ଚାଷୀଙ୍କୁ ମଧ୍ୟ ଯାହା କହିଥିଲେ ତାହା ପୂରଣ କଲେ ନାହିଁ। ଦୁଇଟି ଜିନିଷ, ଏକରେ ହେଉଛନ୍ତି ବିସ୍ଥାପିତ, ଦୁଇରେ ହେଉଛନ୍ତି ଚାଷୀ। ଆଜି ଉଭୟ ଜବାବ ମାଗୁଛି ଓଡ଼ିଶାରେ। ଆପଣ ଦେଖୁଥିଲେ ମୋ ସହିତ ଯେଉଁମାନେ ଥିଲେ, ବିସ୍ଥାପିତ ପରିବାର ଲୋକେ ଥିଲେ ଏବଂ ଚାଷୀ ପରିବାର ଲୋକେ ଥିଲେ। ପଛପଟରେ ଆପଣ ଦେଖୁଛନ୍ତି ଡ୍ୟାମ୍ ଅଛି, କିନ୍ତୁ ଯେଉଁ ପାଣି ଆସୁଛି ଆପଣ ଦେଖୁଛନ୍ତି, ଏ ପାଣି ଇଏ ଲିକ୍ ହେଇକି ପାଣି ଆସୁଛି, କିନ୍ତୁ ଇଏ ପାଣି ଚାଷ ଜମିକୁ ଯାଉନାହିଁ। ସରକାର କହିଥିଲେ
ପାଣି ଚାଷ ଜମିକୁ ଦେବେ। 15,000 ହେକ୍ଟର ଜମି ଜଳସେଚିତ ହେବ 3 ବ୍ଲକର ନବରଙ୍ଗପୁରର, କିନ୍ତୁ ତାହା କଲେ ନାହିଁ। ବର୍ଷ ପରେ ବର୍ଷ ବିତି ଯାଉଛି, ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଆସି ଶୁଭ ଦେଉଛନ୍ତି ବିଧାୟକ ସାଂସଦ ମୁଖ୍ୟମନ୍ତ୍ରୀ ସମସ୍ତେ ଆସୁଛନ୍ତି ଅଞ୍ଚଳକୁ, କିନ୍ତୁ ନିର୍ବାଚନ ସରିଗଲେ ସେମାନେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ତ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ସରକାରଙ୍କ ପାଖରୁ ଜବାବ ମାଗୁଛନ୍ତି ଯେ ଆଉ ଏକ ନିର୍ବାଚନକୁ ଏମାନେ ଅପେକ୍ଷା କରିବେ କି? ପୁଣି ଏକ ନିର୍ବାଚନ ଆସିଲେ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସିଲେ ପୁଣି ଭରସା ମିଳିବ କି? ଜବାବ ଦେବେ ମୁଖ୍ୟମନ୍ତ୍ରୀ, ଦେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦେବ, ଏବଂ ସ୍ଥାନୀୟ ବିଧାୟକ ସାଂସଦ ଏବଂ ଜନପ୍ରତିନିଧି ଏମାନେ ମଧ୍ୟ ଜବାବ ଦେବେ ଯେ ଏଇ ଅଞ୍ଚଳର ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେବେ ପୂରଣ ହେବ। ସମୟ ସରିଛି, ଜବାବ ମାଗୁଛି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।